नमस्कार दर्शक बंधु, मु उपस्थापक वैद्यनाथ पंडा पुणी थरे आपण मानंकु स्वागत करुछि आमर कहानी पेढ़ी कार्यक्रम को। तबे आसंतु आज शुणिबा गत अध्याय रे अधूरा थिबा सेई रोमांचकर कहानी गाल्पिका मोनालिसा भंजंकर से अदित्य कहानी कुसुमपुर केतकीर द्वितीय भाग। आशा करे प्रथम भाग आपण को मन को छुई थिबो। तबे आसंतु शुणिबा आज एहार द्वितीय भाग कुसुमपुर केतकी गाल्पिका मोनालिसा भंज। उपस्थापक मो श्री वैद्यनाथ पंडा। से कवाट ठक ठक रो आवाज शुणी मुठी आसी कवाट खोलिखा बेलू बाहर होता से झी जी मनरे किछि दिन हेबो मोर आंदोलन सृष्टि करूला पाखरे था परिचित शांति मौसी। ये शांति मौसी मो भड़ा घर ठू 22 दूर से भंगा दरदरा घर आ घर को लगे ये मऊसा जी कि शांति मौसी स्वामी तर गोटे छोट चाह दुकान चाह सांग को से बरा पकुड़ी भी बिक्री करती। प्रायत तो मो ब्रेकफास्ट मुठी कर दिए सका बेला आ संध्या समय से गहली बहुत जमे कम मीठा आ अल्प चा पती भारी सुंदर चाह मिले से बराबर जीवा आसवा भितर शांति मौसी आऊसा सह टे गपसप हो मोर आंतरिकता गढ़ी उठी किंतु अचानक मौसी जी आज एटी पुणी ए समय पुणी ये झीटी साथी कौन पाए मु आश्चर्य हो गली चाह रही था अपलक नयन मौसी मुह को आछ कह पूर्व शांति मौसी मत विनती कर बसिले बाबू झीटा निश्री तुम्हें तो रोजगारिया पा रोषवास हईराण भी बहुत होके कले पर चली जाता आ तुम्हें भी बाहर खिया झिझटर मुक्ति पात। शांति मौसी आशा नयन चाह रही मोर उत्तर को मु उत्तर दे ठीक जे हेले अचानक ये सब कुछ निष्पत्ति शुणापी मु आदौ प्रस्तुत नी से शांति मौसी मत कहले हो बाबू मत तुम्हें पर जन दुहे चली जाते मु फेरिली मो अधा सीरीज एपिसोड को मन लगुन थाए मोर सीरीज टी बंद कर झीटी विषय बस भावक लगिले एमती देखा गले से संपूर्ण गाउली भली मत लगे किंतु ता चेहराटा भारी कमनीय जीवा आसवा रास्त प्रतिदिन भेट हवा भितर एक नीरव आकर्षण सृष्टि हो सारी मोर ताप्रति किंतु ताको अविरत मो घरे रोष दायित्व देवा कोटे मत द्विधाबोध होता बुझिपी मुजर चारित्रिक दृढ़ता उपरे अनास्था भाव ना तार आकर्षण शक्ति को मोर प्रबल भय बार बार शांति मौसी कथगुड़िक प्रतिध्वनित होता मो कान दिशि जा झीटी करुण चाहणी मत कौन समस्या होता पारे तार से कौन अनाथ अभिभावक शून्य मुबा के दरमा ताको दे पारि अति बेसि हेले मु 1500 टंका पर्यंत दे पारि से कौन ता समस्यार समाधान हो एमती ताको फेराई देथली बोली भल लागु नथिला मते भाबु भाबु मो आखिउ केत बेले निद लागि जेथिला 5:30 पाखापाखी किछि दिन हबो एई समय रे पहुँचले भारी चंचल होई पड़े मोर मन झीटी से ही निर्दिष्ट स्थान निर्धारित समय रे ठिया होई रही थाए सते जपरी केवल मो अपेक्षार से थाए फाइल गुड़िक सजाड़ा को चंचल हो पड़ी मु से रेस्ट सेट पाखापाखी गाड़ी गति धीमा करी चाहिली से केतकी गच मूल को आखपाख सबुआड़े नजर पकाइली कौटि भी देखा पाइली से झीटी को बेसी समय मु न रही गाड़ी छुटाइली शांति मौसी दुकान दुकान ने से समय तो बहुत भिड़ थाए केवल मऊसा थी दुकान ने
ମନୋଭାବ ପ୍ରକାଶିତ କରି ରଖିଲି ନିଜ ପାଖରେ। ନିଜ ରୁମ୍ ପାଖରେ ଯାଇ ପହଞ୍ଚିଲି, ସେପଟୁ ଏକ ରକମର ଦୌଡ଼ି ଦୌଡ଼ି ଆସୁଥିଲା ସେଇ ଝିଅଟି। ମୋତେ ଆସି କହିଲା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରିବେ। ଅଚାନକ ଏମିତି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ିଲି। ତାପରେ କହିଲା, ବହୁତ ଜରୁରୀ ଅଛି ଆଜ୍ଞା, ପରିଶୋଧ କରିଦେବି। କେତେ? ଭୁଲ ଭାବୁଛନ୍ତି, ସେମିତି କିଛି ନୁହେଁ, ମୋତେ କେବଳ ଗୋଟାଏ ଜାଗାରେ ଯିବାର ଅଛି, ଏକୁଟିଆ ଯାଇନି କେବେ, ଯଦି ଟିକେ ଆପଣ ସାହାଯ୍ୟ କରନ୍ତେ। ମୁଁ ସେଠୁ କହିଲି, ଘରେ ତ କାହା ସହ ଯାଇପାରିବେ? ଭାରି କରୁଣ ଦିଶୁଥିଲା ତା ମୁହଁ। ସମସ୍ୟା ତ ସେଇଠି, ସେମିତି କେହି ନାହାନ୍ତି ଯିବାକୁ ମୋ ସହ, ନହେଲେ ମୁଁ ଆପଣଙ୍କୁ କାହିଁକି କହିଥାନ୍ତି। ତାପରେ ମୁଁ ଗୋଟେ ଦୀର୍ଘଶ୍ୱାସ ଛାଡ଼ି କହିଲି, ହଉ ଦେଖିବା, ମୁଁ କାଲି ଜଣେଇବି। ସେ ଝିଅ ବି କହିଲା, ମୋର କାଲି ବି ଯିବାର ଅଛି। ସେଠୁ ମୁଁ କହିଲି, ହଉ, ନିଜ ଭାବମୂର୍ତ୍ତିରେ କିଛି ଆଞ୍ଚ ଆସିବା ମୋ ଅନୁମୋଦନ ବାହାର କଥା ହୋଇଥିଲେ ମଧ୍ୟ ବିବେକ ସ୍ୱୀକୃତି ଦେଉଥିଲା ତା କରୁଣ ଅନୁରୋଧକୁ ଅଣଦେଖା ନ କରିବା ପାଇଁ। ରୁମ୍କୁ ଫେରିବା ପରେ ଆଦୌ ଫିକା ପଡ଼ିନଥିଲା ଅପରାହ୍ନର ପ୍ରସଙ୍ଗ। ମନା କରିଦେଇଥିଲେ ହୁଏତ ଭାରି ଅନ୍ୟାୟ ହୋଇଥାନ୍ତା, ଯଦି ମୁଁ ଯାଏ ହୁଏତ କେହି କିଛି ଆକ୍ଷେପ କରିପାରନ୍ତି। ତଥାପି କିଛି ପର୍ବାଏ ନାହିଁ, କାହାକୁ ସାହାଯ୍ୟ କରିବାକୁ କେବେ ପଛାଉନଥିବା ମନ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ମୋର। ସକାଳକୁ ଅପେକ୍ଷା କଲି, କେତେବେଳେ କେଉଁଠି ମୋ ସହ ଯିବ ତାହା ବି ସ୍ପଷ୍ଟ କହିଲାନି ସିଏ। ୱେବ୍ ସିରିଜ୍ରେ ଆଉ ମନ ଜମା ଲାଗୁନଥିଲା। ଅଜଣା ତରୁଣୀ, ଅହେତୁକ ଆକର୍ଷଣ, ତାର ଅଜ୍ଞାତ ଇତିହାସ, ପୁଣି ତାର କରୁଣ ଆବେଦନକୁ, ସେସବୁକୁ ନେଇ ମୋ ଭିତରେ ଏକ ଭିନ୍ନ ପ୍ରକାରର ଅନୁଭବ କାହାଣୀଟିଏ ଦାନା ବାନ୍ଧି ସାରିଥିଲା। ଅନେକଙ୍କ ମଧ୍ୟରେ ମୋତେ ସେ ବିଶ୍ୱାସ ଓ ଭରସାର ମାଧ୍ୟମ ରୂପେ ବିବେଚିତ କରୁଥିବାରୁ ନିଜକୁ ନେଇ ଏକ ଅହଂଭାବ ଜାଗ୍ରତ ହେଉଥିଲା ମୋ ମନ ମଧ୍ୟରେ। ଅଫିସକୁ ଗୋଟେ କାଜୁଆଲ ଲିଭ୍ ପାଇଁ ତା ପରଦିନ ମୁଁ ଆପ୍ଲିକେସନ୍ ପଠାଇ ଦେଇ ଡାହା ମିଛ କାରଣଟିଏ ଦର୍ଶାଇଦେଲି। ଶାନ୍ତି ମାଉସୀ ସହ କଥା ହୋଇ ତାକୁ କହିଲି ମନ୍ଦିର ପାଖ ଛକ ପାଖକୁ ପଠାଇବା ପାଇଁ। କୁସୁମପୁରର ଅଞ୍ଚଳ ଓ ବ୍ଲକ ଅଫିସ ଠାରୁ ମନ୍ଦିରର ଛକ ବେଶ୍ ଦୂର ଓ ନିରୋଳା ବି ଥାଏ। କେବଳ ମଣିନାଗେଶ୍ୱର ମନ୍ଦିରକୁ ବାଦ ଦେଲେ ଏପଟେ ଘରଦ୍ୱାର ପ୍ରାୟ କିଛି ନଥାଏ। ମେନ୍ ରୋଡ଼ରେ ଯାହା ଚଳାଚଳ ଲୋକ କରୁଥାନ୍ତି, ତା ଛଡ଼ା ହେଲମେଟ୍ ପିନ୍ଧିଥିବା ଯୋଗୁଁ କେହି ମୋତେ ସହଜରେ ଜାଣିପାରିବେନି ବୋଲି ମୁଁ ସ୍ଥିର ନିଶ୍ଚିତ ହୋଇଗଲି। ବାଇକ୍ଟିକୁ ମନ୍ଦିର ଠାରୁ 12-15 ହାତ ଦୂରେଇ ନେଇ ଅପେକ୍ଷା କରୁ କରୁ ନିମଜ୍ଜିତ ହୋଇଯାଇଥିଲି ମୋବାଇଲ ସହ। ଅନେକ ଗୁଡ଼ିଏ କଷ୍ଟତମ ତାଲିକା ଭିତରେ ଅପେକ୍ଷା କରିବାଟା ଅନ୍ୟତମ ହୋଇଥିଲେ ମଧ୍ୟ ମୋ ଡିଜିଟାଲ ଦୁନିଆରେ ନିମଗ୍ନ ମନ ଆଦୌ ବ୍ୟସ୍ତତା ନଥାଏ। ହଠାତ୍ ମୋ ପଛରୁ ଜଣେ କିଏ ମୋତେ ଡାକିଲା ଭଳି ଶୁଭିଲା, ଆରେ ଏଠି କ'ଣ କରୁଛନ୍ତି? ଭୟଙ୍କର ଭାବରେ ଚମକିଗଲି ଭିତରୁ ମୁଁ, ଆଉ ପଛକୁ ଫେରି ଚାହିଁ ଦେଖିଲି ପଞ୍ଚୁ ବାବୁଙ୍କୁ। ଆଉ ତାଙ୍କୁ ଦେଖିଲା ପରେ ମୋ ମନଟା ବେଶ୍ ହାଲକା ଶୁଖିଗଲା। ଭାରି ଧୂର୍ତ୍ତ ସେ ଲୋକଟା, ବ୍ଲକ ଅଫିସ ବରାବର ଆସେ, ଲୋକଟା ଆମ ବଡ଼ବାବୁ ମହାନ୍ତି ବାବୁଙ୍କ ସହ ତା'ର ଭାରି ଭାବ। ମୋ ଫିକା ପଡ଼ିଯାଇଥିବା ଚେହେରାଟିକୁ ଦେଖି କ'ଣ ସବୁ ଅନୁମାନ ସେ ଲଗେଇ ସାରିବନି। ଆଚ୍ଛା, ଅଡ଼ୁଆରେ ପଡ଼ିଲା ମଣିଷ। ନିଜକୁ ସମ୍ଭାଳି ନେଇ କହିଲି, ଏ ବାବା ଆସିବା କଥା ତ, ମୁଁ ସେଇଥିପାଇଁ ଏଠି ଅପେକ୍ଷା କରିଥିଲି। ସେ ପୁଣି ମୋତେ କହିଲା, କିନ୍ତୁ ଏଇଠି ବସ୍ ଷ୍ଟପ୍ ତ ବ୍ଲକ ଅଫିସ୍ ପାଖରେ, ତା ଛଡ଼ା ସେଠୁ ତ ବେଶୀ ସୁବିଧା ଆପଣଙ୍କ ଘରକୁ ଯିବା ପାଇଁ। ସେଠୁ ମୁଁ ସ୍ମିତହାସ କରି କହିଲି, ଆରେ ନା ନା, ନୂଆ ଜାଗା ତ, କାଳେ ଜାଣିପାରିନଥିବେ ମୁଁ ସେଇଥିପାଇଁ ଏଠିକି ପଳାଇ ଆସିଛି। ସେଠୁ ପଞ୍ଚୁବାବୁ କହିଲେ, ହଉ ହଉ। ମୁଁ ଗୋଟାଏ ସ୍ୱସ୍ତିରେ ନିଶ୍ୱାସ ମାରିଲି। ସେ ଚାଲିଗଲେ। ଯିବାବେଳେ ପୁଣି ଥରେ ପଛକୁ ଫେରି ଚାହିଁବା ଦେଖି ମୋ ସ୍ପନ୍ଦନଟା ଆହୁରି ବଢ଼ିଯାଇଥିଲା। ଭାରି ବିରକ୍ତ ଲାଗିଲା ସେ କେତକୀ ଉପରେ। ତାରି ପାଇଁ ମୁଁ ଆଜି ଏତେ ହଟହଟା ହେବାକୁ ପଡ଼ୁଛି। ରାଗରେ ବାଇକ୍ ବୁଲାଇ ଶାନ୍ତି ମାଉସୀଙ୍କ ପାଖକୁ ଯାଇ ଭଲ କି ଶୁଣାଇବି ଭାବି ଷ୍ଟାର୍ଟ କରିବାକୁ ଯାଉଛି। ସେପଟରୁ ଆସୁଥିଲା କେତକୀ, ତାକୁ ଦେଖି କିଛି କହିବାକୁ ଯାଉଛି, ତା ନିରୀହ କାତର ଚାହାଣି ମୋ ମୁଖରେ ତାଲା ଲଗାଇଦେଲା। ବରଂ ତା ପରିପାଟି ଦେଖି ଅବିଶ୍ୱାସ କରୁଥିଲି ନିଜ ଆଖିକୁ, ପୁରା ସଦ୍ୟ ଛାତ୍ରୀଟିଏ ପରି ଲାଗୁଥିଲା।
ମୋ ଅପଲକ ଚାହାଣିରେ ସେ ଆଦୌ ଅପ୍ରସ୍ତୁତ ହୋଇନଥିଲା, ବରଂ ଭାରି ବ୍ୟସ୍ତରେ ଥିଲା ସେ। ମୁଁ ବି କିଛି ନ କହି ଗାଡ଼ି ଛୁଟାଇଲି ଖୁବ୍ ସ୍ପିଡ଼ରେ, ଆଉ ସେ ବସିଥିଲା ମୋ ପଛରେ। ସେ ଅତି ସଂଯତ ଭାବରେ ବସିଥିଲା। ତାପରେ ମୁଁ ଚାଲିଲି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କୁସୁମପୁର କେତକୀର କାହାଣୀର ଦ୍ୱିତୀୟ ଭାଗ। ଏ କାହାଣୀକୁ ମୁଁ ଆଜି ଏଇଠୁ ଅଧୁରା ରଖି ପୁଣି ଆପଣମାନଙ୍କ ଠାରୁ ଆଉ ଗୋଟାଏ ଅଧ୍ୟାୟରେ ଦେଖା କରିବାର ପ୍ରତିଶ୍ରୁତି ଦେଉଛି। ସେତେବେଳ ଯାଏ ମୁଁ ବିଦାୟ ନେଉଛି। ହଁ ଦର୍ଶକ ବନ୍ଧୁ, କହିବାକୁ ଭୁଲିଗଲି, ଯଦି ଆପଣମାନେ ଆମ ଏଇ ଚ୍ୟାନେଲକୁ ବିରଜା କୃପା କ୍ରିଏସନକୁ ନୂଆ କରି ଦେଖୁଥାନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ଯଦି ଏ କାହାଣୀ ପ୍ରକୃତରେ ଭଲ ଲାଗୁଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଏଇଭଳି ରୋମାଞ୍ଚକର କାହାଣୀକୁ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଏହାକୁ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜୁଥାଏ କିମ୍ବା ସୁଚିନ୍ତିତ ମତାମତ ଦେଇ କାହାଣୀକୁ ଆଗକୁ ନେବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଆମ କମେଣ୍ଟସ ବକ୍ସରେ ଆପଣଙ୍କର ସେହି ବହୁମୂଲ୍ୟ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ, ଆମକୁ ପ୍ରେରଣା ଦିଅନ୍ତୁ ଏ କାହାଣୀକୁ ଆଗକୁ ନେବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର କାହାଣୀ ପିଢ଼ିକୁ ମୁଁ ଏଇଠୁ ସମାପ୍ତ କରି ରଖୁଛି। ମୁଁ ବୈଦ୍ୟନାଥ ପଣ୍ଡା, ପୁଣି ଦେଖା ହେବ ଠିକ୍ ଆସନ୍ତା ଅଧ୍ୟାୟରେ। ସେତେବେଳେ ଯାଏ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।